ଘର ଆଗରେ ଶହୀଦ ମନୋଜଙ୍କ ପ୍ରତିମୂର୍ତ୍ତି, ପୁଣି ମନୋଜ ପଢ଼ୁଥିବା ସ୍କୁଲ ଆଗରେ ମଧ୍ୟ ଏକ ବିରାଟ ପ୍ରତିମୂର୍ତ୍ତି। ଦେଶ ପାଇଁ ଶହୀଦ ହୋଇଥିବା ଏହିଭଳି ଜଣେ ବୀର ଯବାନଙ୍କ ମୂର୍ତ୍ତି ଦେଖି ରତନପୁରର ଦିନଚର୍ଯ୍ୟା ଆରମ୍ଭ ହୁଏ। ଆହୁରି ବି ସ୍କୁଲର କୁନି କୁନି ପିଲାମାନେ ମନୋଜଙ୍କ ପ୍ରତିମୂର୍ତ୍ତି ଦେଖି ଖୁବ୍ ପ୍ରେରଣା ପାଆନ୍ତି। ମନୋଜଙ୍କ ପରି ହେବା ପାଇଁ ନିଜକୁ ଗଢ଼ି ତୋଳନ୍ତି। କେବଳ ଅମରେଶ୍ୱର ସ୍କୁଲର ପିଲା ନୁହନ୍ତି କି ରତନପୁରବାସୀ ନୁହନ୍ତି, ଆଜି ମନୋଜଙ୍କ ପରି ବୀର ଯବାନ ହେବା ପାଇଁ ସମସ୍ତଙ୍କ ସ୍ୱପ୍ନ। କୁହାଯାଏ, ଯିଏ ପିଲାବେଳେ ଦୁଷ୍ଟ ହେଇନି ସିଏ କେବେ ସ୍ୱପ୍ନ ଦେଖିନି, ଯିଏ ସ୍ୱପ୍ନ ଦେଖିନି ସିଏ କେବେ ସ୍ୱପ୍ନକୁ ସାକାର କରିନି। ମନୋଜ କିନ୍ତୁ ପିଲାବେଳୁ ଖୁବ୍ ଦୁଷ୍ଟ ଥିଲେ। ସ୍କୁଲରେ ଆଗଧାଡ଼ିର ପାଠୁଆ ପିଲାମାନଙ୍କ ସହିତ ତାଙ୍କର ଯେତିକି ପଟୁଥିଲା, ପଛଧାଡ଼ିର ଦୁଷ୍ଟ ପିଲାମାନଙ୍କ ସହ ମଧ୍ୟ ସେତିକି ପଢ଼ୁଥିଲା। ମନୋଜ ପାଠରେ ଯେମିତି ଥିଲେ, ଦୁଷ୍ଟରେ ମଧ୍ୟ ସେମିତି ଥିଲେ। ସବୁ ସମ୍ପର୍କ ଭିତରୁ ଭାଇ ଭଉଣୀର ସମ୍ପର୍କ ଏକଦମ ନିଆରା। ଏ ସମ୍ପର୍କରେ ଦୃଢ଼ତା ଯେତିକି, ମିଛରାଗ ରୁଷା ସେତିକି। ମନୋଜଙ୍କର ସେମିତି ଏକ ଭଉଣୀ ବାସନ୍ତୀ ବେହେରା। ନିଜ ଭାଇ ପାଇଁ ସେ ଗର୍ବ କରନ୍ତି ସତ, ହେଲେ ଭିତରେ ଭିତରେ ନୀତି କାନ୍ଦନ୍ତି। ଭାଇ କଥା ମନେ ପକାଇ ଖୁବ୍ କଷ୍ଟ ପାଆନ୍ତି ସିଏ। ପିଲାବେଳେ ତ ସିଏ ବହୁତ ଦୁଷ୍ଟ ଥିଲା, କିନ୍ତୁ ଭଲ ପାଠ ପଢ଼ୁଥିଲା। ଆଉ ତାର ସବୁବେଳେ ପିଲାବେଳେ ଗୋଟେ ଇଚ୍ଛା ଥିଲା ଯେ ମୋ ନାଁ ଇତିହାସରେ ଲେଖା ହେବ। ଲୋକ ମୋତେ ପୂଜା କରିବେ, ଅନ୍ୟମାନଙ୍କୁ ଦେଖିଲେ, ସିଏ ଯେଉଁମାନେ ବେକାରୀ ବୁଲନ୍ତି କି ବସନ୍ତି ସେମାନଙ୍କୁ ଦେଖିଲେ ଘରେ ଆସିବି ସିଏ ବହୁତ ବ୍ୟସ୍ତ ହୋଇଯାଏ। ଜୀବନ ତାଙ୍କର ମୂଲ୍ୟ କ'ଣ, ଏମାନେ କ'ଣ କରୁଛନ୍ତି, କିଛି ନ କରିପାରିଲେ ଦେଶ ପାଇଁ ତ କିଛି କାମ କରି ଲୋକ ମନେ ରଖିବେ ମରିଗଲା ପରେ ବି। ବାପାଙ୍କର ଇଚ୍ଛା ଥିଲା ଆର୍ମିରେ ଦେଶ ସେବା କରିବା ପାଇଁ, ଆର୍ମିରେ ଇଣ୍ଟରଭ୍ୟୁ ଥିଲେ ରନିଙ୍ଗରେ କଟିଯାଇଥିଲେ। ବାପା ତାଙ୍କୁ ପିଲାବେଳେ ଦୌଡ଼ା ବାନ୍ଧି ବାଡ଼ି ବାନ୍ଧି ତାକୁ ଡେଉଁଥିଲେ, କହିଲେ ମୁଁ କରିପାରିଲିନି, ତୁ ଦେଶ ସେବା କରିବୁ ଭଲ ପାଠ ପଢ଼ିବା ସହିତ। ବାପା କହିଲେ ତୁ ନିମାପଡ଼ାରେ ପଢ଼ୁ, ସେଠି NCC ଅଛି, NCC ରଖିବୁ, ଆଉ ଡିଫେନ୍ସ ଚାକିରି କରିବୁ। ସେ NCC ରଖିଲା, +3 ସେକେଣ୍ଡ ଇୟର ବେଳକୁ ସେ CRPରେ ଯୋଗ ଦେଲା। କ୍ରିକେଟ ବି ଭଲ ଖେଳୁଥିଲା, ସ୍କୁଲ ସମୟରେ କ୍ରିକେଟ ଖେଳିଲା ସମୟରେ ବାପା ବହୁତ ତାକୁ ଥରେ ମାରିଥିଲେ, ମାରିଲା ଲୁଚିକି ଯାଇଥିଲା ଖେଳିବାକୁ, ଆଉ ମୁଁ ସେଇଟା ଜାଣିଥିଲି। ଆଉ ମୁଁ କହିଲି ଯଦି ଯାଉଛୁ ଖେଳିବାକୁ ତାହେଲେ ତୁ ଜିତିକି ଆସିବୁ, ତାହେଲେ ମୁଁ ବାପାଙ୍କ ତୋ ନାଁରେ ମିଛ କହିବି ନା, ହଁ ମୁଁ ନିଶ୍ଚୟ ଜିତିକି ଆସିବି। ସେଦିନ ସିଏ ଛୋଟ ପିଲା ଯେଉଁ ଗୋଟେ 6-7 କ୍ଲାସ୍ ପଢ଼ୁଥିଲା, ସେତେବେଳେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହେଇଥିଲା, ଗୋଟେ ସିଲ୍କ କପ୍ ଆଣିଥିଲା, 5 କଏନ୍ ଆଣିଥିଲା। ଖେଳ ସାରିଲା ପରେ ଆସିକି ଲୁଚିକି ଠିଆ ହେଇଥିଲା ବାପାରିପଟେ, ବାପା ମାରିବେ ବୋଲି ସେ ମୋତେ ଲୁଚିକି ଠାରିକି ଡାକିଥିଲା। ମୁଁ ଗଲି, ମୁଁ କହିଲି ତୁ ଜିତିଛୁ ତ ନା, ହଁ ନେ 5 କଏନ୍ଟା ନେ ଆଉ ସିଲ୍ଟା ନେ। ବାପା ସିଲ୍ଟା ଦେଖି ଖୁସି ହେଇଥିଲେ ଆଉ ମାରିନଥିଲେ, ତା ପଇସା ତାକୁ ଫେରେଇ ଦେଇଥିଲେ, ନାଇଁ ତୁ ଖର୍ଚ୍ଚ କରିବୁ। ବାପା ସେ ସିଲ୍ କପ୍ଟା ବି ରଖିଥିଲେ, ଏବେ ସେ ଛୋଟ କପ୍ ଅଛି। ଝଗଡ଼ା କେବେ ହୁଏନି, ମୁଁ ସ୍ଥିର ହୋଇଯାଏ। ସିଏ ଦୁଷ୍ଟ ଥିଲେ ମୁଁ ତାକୁ ବୁଝାଏ, ତୁ ଦୁଷ୍ଟ ହେଉଛୁ, ଡହରା ଗପ ଗପୁଛୁ, ନା ନା ମୁଁ ଦୁଷ୍ଟ ନୁହଁ, ଲୋକ ମୋତେ ଦିନେ ନା ଦିନେ ଲୋକ ମୋତେ ପୂଜା କରିବେ ଆଉ ମୋ ନାଁ ବି ଇତିହାସରେ ଲେଖା ହେବ, ମନେ ରଖିଥା। ମୁଁ କହିଲି ମୋତେ ଡହରା ଗପ ଗପୁଛୁ ଆଉ ମୋତେ କହିଲେ ଆଉ କେବେ କାହାକୁ କହିବୁନି। ଦୁନିଆ ଆଗରେ ଆମେ ଗର୍ବ କରୁ ସତ, ଗର୍ବ କରୁଛୁ, କିନ୍ତୁ ଭିତରେ ବହୁତ କଷ୍ଟ ହେଉଛି।